ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣମାନେ ପ୍ଲସ୍ ଟୁ ପରେ ଇଞ୍ଜିନିୟରିଂକୁ କ୍ୟାରିୟର ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି କି? ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ସୌରଭ ଆପଣଙ୍କୁ ସ୍ୱାଗତ କରୁଛି ଏଇ ଯୁବ ଓଡ଼ିଶା ଚ୍ୟାନେଲକୁ। ଏଇ ଭିଡ଼ିଓଟିରେ ଆମେ ଇଞ୍ଜିନିୟରିଂର ବ୍ରାଞ୍ଚ ସବୁ ବିଷୟରେ ଆଲୋଚନା କରିବା ଏବଂ କୋଉ ଏଣ୍ଟ୍ରାନ୍ସ ମାଧ୍ୟମରେ ଆମେ ଇଞ୍ଜିନିୟରିଂ ପାଠପଢ଼ା ଷ୍ଟାର୍ଟ କରିବା, ତାହା ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କଥା ହେଲା କ୍ୱାଲିଫିକେସନ। ଆମେ ଇଞ୍ଜିନିୟରିଂ କରିବା ପାଇଁ ଆମକୁ କ'ଣ କ'ଣ ଏଜୁକେସନାଲ କ୍ୱାଲିଫିକେସନ ଦରକାର? ଏଥିପାଇଁ ଆମକୁ ପ୍ଲସ୍ ଟୁ ପାସ୍ କରିଥିବା ଦରକାର ଓ ପ୍ଲସ୍ ଟୁରେ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ସବଜେକ୍ଟ ରହିଥିବା ନିହାତି ଆବଶ୍ୟକ ରହିଛି। ତାପରେ ଯିବା ଆମେ ଏଣ୍ଟ୍ରାନ୍ସକୁ। ଫ୍ରେସର ଇଞ୍ଜିନିୟରିଂ ପାଇଁ ଯେଉଁ ଏଣ୍ଟ୍ରାନ୍ସ ସବୁ ରହିଛି, ସେଗୁଡ଼ିକ ହେଲା JEE main, JEE advance, BITS, UPS triple E, MHCET, VIT triple E, SRM J triple E. ଏବେ ଜାଣିବା ବ୍ରାଞ୍ଚ ସବୁ କ'ଣ କ'ଣ ରହିଛି। Electronics, computer science, information technology, electrical, mechanical, civil, software, electronics and telecommunication, aeronautical, aerospace, chemical, automobile, metallurgical, marine, electronics and telecommunication, environmental, petroleum, agricultural, textile, cloud computing, bio informatics, highway transportation, mining, petrochemical, biomedical, industrial, architectural, power, mechatronics, manufacturing, genetic, ଏଇଭଳି ସବୁ ବ୍ରାଞ୍ଚ ମାନ ରହିଛି। ଏହା ମଧ୍ୟରୁ ଯେକୌଣସି ବ୍ରାଞ୍ଚ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ।